ଆଡମିସନ ପ୍ରଥମ ମୋର ମାନେ ଚଏସ ମାର୍କ ଠାରୁ ମୋର ଲେସ୍ ମାର୍କ ଥିଲା, ମୋର ଥିଲା 69.5। ଆଉ ଯେହେତୁ ମୋର କଟକ ନାଇଁ ଥିଲା, ମୋତେ ରାକେଶ ପଣ୍ଡା ଆଉ ଭାସ୍କର ମଳିକ ଆଉ ହଂସନ ମହାନ୍ତି ନୀତିଶ ପଣ୍ଡା ଏମାନେ ପରାମର୍ଶ କ୍ରମେ ମୁଁ କହିଲେ ଯେ ଆମେ କିଛି ପଇସା ଦେବୁ ଆଉ ଆଡମିସନଟା ଆମକୁ କରିଦେବୁ, କିନ୍ତୁ ଆମେ ଜାଣିନଥିଲୁ। ଆମକୁ ଗୋଟେ କହିଲେ ଆମର ସବୁ ଆଇଡ଼ି ପାସ୍ ନେଇକି ସିଏ ନିଜେ ପକେଇଲେ, ପକେଇ ସାରିକି ଯେତେବେଳେ କଟକ ହେଲା ମାନେ ଆମ ସିଲେକ୍ସନ ଆସିଗଲି। ଆମେ କ'ଣ ଜାଣିନଥିଲୁ କେଉଁ ଭଳିଆ ବେସିସ୍ରେ ଆଡ଼ମିସନ ହେଲା ସାର୍ ଅନୁସାରେ। ତାପରେ ଆମେ ସେଇଠୁ ଗଲୁ, ତାପରେ ଆମର ସିଲେକ୍ସନ ଆସିଗଲା। ତାମାନେ ସିଏ ତାଙ୍କର କ'ଣ ତାଙ୍କର କଲେ ଆମେ କେମିତି ଜାଣିଲୁ, କିନ୍ତୁ ଆମର ଆଡ଼ମିସନ ହେଇଗଲା। ଦେଖନ୍ତୁ ଲାଷ୍ଟକୁ ଆମକୁ ମାନେ ଯେତେବେଳେ ଏବେ ଇନକ୍ୱାରି ଆସିଲେ ଆମେ ଜାଣିଲୁ ଯେ ଆମ ସାର୍ଟିଫିକେଟ୍ ପିଏ ସାର୍ଟିଫିକେଟ୍ରେ ହେଇଛି ସେଇଟା ଫେକ୍ ବୋଲି। ଆମେ ଜାଣିନଥିଲୁ ସେତେବେଳେ ପର୍ଯ୍ୟନ୍ତ ବି ଆମେ ଜାଣିନଥିଲୁ, ଏପର୍ଯ୍ୟନ୍ତ ବି ଜାଣିନଥିଲୁ ଏଇଟା ଫେକ୍ ବୋଲି। ବର୍ତ୍ତମାନ ଆସିଲା ବେଳକୁ ଆମେ କହୁଛନ୍ତି ଫେକ୍ ସାର୍ଟିଫିକେଟ୍, ବର୍ତ୍ତମାନ ସିଡିଏମ୍ ଇନ୍ସପେକ୍ସନ୍ ଗଲା ବେଳକୁ ଆମେ ଫେକ୍ ସାର୍ଟିଫିକେଟ୍ କରିବୁ କ'ଣ, ବର୍ତ୍ତମାନ କେହି କିଛି ଶୁଣୁନାହାନ୍ତି। ସିଏ ଆମକୁ କିଛି କହିଲେ ନା, ଆମେ କହିଲୁ ସେ କହିଲେ କରିଦେବୁ ସାର୍ଙ୍କ ଇଏରେ ଆମେ କରିଦେବୁ। ମିନିମମ୍ 5,000-10,000 ଭଳିଆ ନେଇଛନ୍ତି ସବୁ ବୋଧେ, ମୁଁ ଜାଣିବାରେ ସେଇ 4,000-4,000 ଜଣଙ୍କର ହେଇଛି। କିନ୍ତୁ ଅବଶ୍ୟ ପିଲାମାନଙ୍କର କୌଣସି ଦୋଷ ନାହିଁ, ୟାଙ୍କୁ ସବୁ ମାନେ ଚାପ ପକାଇ କରାହେଇ ଯେ ଆମର ଆମେ ଜାଣିବୁ ଏଇଟା ଫେକ୍ କି ନାହିଁ, ସିନା କିଏ କମ୍ପ୍ଲେନ୍ କରୁ କ'ଣ ବା ହଉ ଆର୍ଟିଏମ୍ ଯେମିତି ନା ଆମ ନାଁରେ ମଗାଇଲେ ଆମେ ଜାଣିବୁ ଏଇଟା ଫେକ୍ ବୋଲି। ମାନେ ଆମକୁ କହିଲେ ହାତ ଲେଖା ସାର୍ଟିଫିକେଟ୍, ତାପରେ ଏବେ ଜାଣିଛୁ ଆମେ ହାତ ଲେଖା ସାର୍ଟିଫିକେଟ୍ କିଏ ଆମକୁ ଜାଣିବୁ ସାର୍ଟିଫିକେଟ୍। କିନ୍ତୁ ଏବେ କହୁଛନ୍ତି ମାନେ ଆଜି ମାନେ ଯେତେବେଳେ ହେଲା ଷ୍ଟ୍ରାଇକ୍ କ'ଣ ହାତ ଲେଖା ସାର୍ଟିଫିକେଟ୍ ହେଇଛି ଏଇଟା ଫେକ୍, ପିଏ ସାର୍ଟିଫିକେଟ୍। ଆଜ୍ଞା ନା ମୁଁ ଭିନ୍ନକ୍ଷମ ବର୍ତ୍ତମାନ ନାହିଁ, କିନ୍ତୁ ଆଜ୍ଞା ସିଏ ସବୁ ନେଇ କରୁଛନ୍ତି ତାଙ୍କ, ସିଏ କହିଲେ ଆମେ ଜାଣିଛୁ। ଅବଶ୍ୟ ସବୁ କଥା ମୁଁ ଜାଣି, ଆମେ ଯେତିକି ନାଁ କହିଲୁ ସେତିକି ଜଣ କରିଥିଲେ। ଆଡମିସନ କହିଲୁ, ଆଡମିସନ ଇନଚାର୍ଜ ବି ଆମକୁ ଆଡମିସନ କରିଦେଲେ, କିଛି ନାହିଁ ଆଡମିସନ ଇନଚାର୍ଜ ବି ଆମକୁ ଆଡମିସନ କରିଦେଲେ। ନିହାତି ଥିବେ ଇନଚାର୍ଜ ଆମକୁ, ପ୍ରଥମ କଥା ହେଲା ଆମକୁ ଇନଚାର୍ଜ ନେଲେ ବୋଲିକି ସିନା ଆମେ ଆଡମିସନ ନେଲୁ, ନହେଲେ ତ ଆମେ କାହିଁ ଆଡମିସନ ନେଲୁ। ଧର ଆମର ଧର କୌଣସି ସାର୍ଟିଫିକେଟ୍ କିଛି ଥାଆନ୍ତା, ଆମକୁ ଧର ପଠେଇ ଦେଇଥାନ୍ତା, ଧର ସିଡିଏମ୍ ପାଖକୁ ଯାଏ କେଉଁଠି ଯାଉ, ତାହେଲେ ଆମେ କାହିଁ ଆଜି ଇଏ ପଢ଼ୁନୁ। ଏଇ ସମୟ ସବୁ ସରିଲା ପରେ କହୁଛନ୍ତି ଆମେ କେହି କିଛି ଜାଣିନୁ, ତାହେଲେ ଆମେ ବସିଲେ ଏତିକି ମାନେ ଆମକୁ ରିକ୍ୱେଷ୍ଟ ଯେ ଆଉ ଷ୍ଟୁଡେଣ୍ଟ ସେ ଆମକୁ ନ ଛଡ଼ାଯାଉ, ଯେ ଆମେ ସେଇ ପଢ଼ିବା ପାଇଁ ହିଁ ଆମେ ହେଲା ଆଡମିସନ ନେଲୁ, କିଛି ମାନେ ଖରାପ କାମ କରିବା ପାଇଁ ନୁହେଁ। ଆମ ପଢ଼ିବା ପାଇଁ ଆମକୁ ୟୁଜ୍ କରାହେଲା, ଆମେ କେଉଁ ଭଳିଆ ଜାଣିବୁ ଯେ ଏଇଟା ଫେକ୍ ରିଏଲ୍। ଆଉ ଏତେ ଆଉ ମାନେ ଏତିକି ରିକ୍ୱେଷ୍ଟ ଯେ ଆଉ ଯେମିତି କେହି ନ ଶିକାର ହୁଅନ୍ତୁ। ସେଇଟା ଆମକୁ ରିକ୍ୱେଷ୍ଟ କରୁଛୁ ଯେ ମାନେ ସିଡିଏମ୍ ସାର୍ଙ୍କୁ ବା ମାନେ କଲେଜକୁ, ଯେ କଲେଜ ସେଟା ସିଏ ତାର ସ୍ୱୀକାର କରୁ ନିଜ ଭୁଲ, ପ୍ଲସ୍ ସିଡିଏମ୍ଙ୍କ ଅନୁରୋଧ କି ଆମ ଷ୍ଟୁଡେଣ୍ଟସିପ୍ ନ ଛଡ଼ାଯାଉ। ନିଶ୍ଚିତ ଇନଚାର୍ଜ ଅଛନ୍ତି ମାନେ ପ୍ରିନ୍ସିପାଲ ବି ସମ୍ପୃକ୍ତ ଥାଇପାରନ୍ତି, ସେଟା ଆମର କେତେ ଜଣ ତା ଆଡମିନିଷ୍ଟ୍ରେସନ ପ୍ରଥମ ଥିଲା ଆଡମିସନ ଆମ ସିନା କରାହେଲା ବୋଲି ଆମେ ଗଲୁ, ନହେଲେ ଆପଣ ଧର ମନା କରିଦେବେ ନା ନା ଏ ସାର୍ଟିଫିକେଟ ଆପଣ ନୁହେଁ, ତାହେଲେ ଆମେ ଆଡମିସନ କୋଭଳିଆ କରିବୁ। ପ୍ରଥମ ଥିଲା ଇନଚାର୍ଜର ହେଲା ପ୍ରଥମ ଏତିକି କଥା, ଆଉ ତାପରେ ଯିଏ ଯିଏ ସାମିଲ ଥିବେ ସେଥିରେ ଇନଚାର୍ଜ କଲା ପରେ ସେ ସବୁ ବାହାର କରିବେ। ଜାଣିନଥିଲୁ ସେତେବେଳେ ଆମେ ଗୋଟେ ଇଏରେ ଶିକାର ହେଇଛୁ, ଜାଣିନଥିଲୁ ସେଟା କ'ଣ, ଆମେ ଜାଣିନଥିଲୁ। ଏବେ ଜାଣିଲୁ ଯେ ଆମର ଯେତେବେଳେ ଆର୍ଟିଆଇ ପଇଲା, ଆମର ସେଇଟା ଫେକ୍ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ତାଙ୍କ ମାଧ୍ୟମରେ ଆସିଥିଲା। ସେମାନେ କହିଥିଲେ ଯେ ଆମର ଯେତେବେଳେ କଟକ ଠାରୁ ଲେସ୍ ମାର୍କ ଥିଲା, ସେମାନେ ଆମକୁ କହିଥିଲେ ଯେ ତୁମକୁ ଗୋଟେ ସାର୍ଟିଫିକେଟ୍ ଦିଆଯିବ, କିଛି ପଇସା ଲାଗିବ, ତୁମେ ଭଦ୍ରକ କଲେଜ ତୁମର ହେଇଯିବ, ଭଦ୍ରକ କଲେଜ ପଢ଼ିବା ପାଇଁ କାହାର ଇଣ୍ଟରେଷ୍ଟ ନଥାଏ। ଆମେ ବି ଇଏରେ ଇଏ କଲୁ, ଆଉ ସେ ଆମକୁ ଆମେ ଜଣେଇନଥିଲୁ ଆମେ କ'ଣ, ଆମେ ତାଙ୍କୁ ପଇସା ଦେଇଥିଲୁ। ସେ ଆମକୁ ଆମ ଯେତେବେଳେ ଫର୍ମ ପକାଇଲା ବେଳେ ସେ ଆମ ପାଖରେ ଥିଲେ, ଯେତେବେଳେ କଲେଜ ହେଇଗଲା ସେତେବେଳେ ଆଡ଼ମିସନ ଟାଇମ୍ରେ ଆମ ପାଖକୁ ଆମେ ଜାଣିନୁ ସାର୍ଟିଫିକେଟ୍, ସେମାନେ ଧରିକି ଆସିଲେ ଆମ ପାଖକୁ ଆଡ଼ମିସନ କଲେ ଇନଚାର୍ଜଙ୍କ ଥ୍ରୋରେ ଆଡ଼ମିସନ କଲୁ। ଆମେ ବି ପଢ଼ିଲୁ, ଆମେ ଜାଣିନୁ ଆମେ କ'ଣ ଇଏରେ ହେଇଛୁ, ଆମେ ଜାଣିଛୁ ଇଏରେ। ଏବେ ଆମେ ଆର୍ଟିଆଇ ଇନକ୍ୱାରୀରେ ହେଲା ବେଳକୁ ଆମେ ଜାଣିଛୁ ହେଲେ ଏଇଟା ଫେକ୍ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଜାଣିଲୁ। ଆମେ ପ୍ରଶାସନକୁ ଏ ଅନୁରୋଧ କରୁଛୁ, ଆମେ ଏଇଟା ଶିକାର ହେଇଛୁ, ଆମକୁ ଷ୍ଟୁଡେଣ୍ଟସିପ୍ ଇଏ କରନ୍ତୁ, ଆମ କ୍ୟାରିୟର୍କୁ କନସିଡ଼ର କରନ୍ତୁ, କାହିଁକିନା ଆମ ପଢ଼ାଟା ଆମ ଫ୍ୟାମିଲି ଉପରେ ଡିପେଣ୍ଡ କରେ। ମୋର 65 ଥିଲା, କିନ୍ତୁ କଟ୍ ଅଫ୍ ଯାଇଥିଲା 75।
ମୁଁ ଭାସ୍କର ମହାଲିଙ୍କୁ ଦେଇଥିଲି ପଇସା ଦଶ ହଜାର ଟଙ୍କା ମାନେ ଏମିତି ମୋ ସିଜିନ୍ରେ ମୋ ଏକାଡେମୀ ସେସନ୍ରେ ଦଶ କି ବାର ଜଣ କରିଥିଲେ ଏଇଥର ବି କରିଛନ୍ତି ବହୁତ ଜଣ ଯେମିତି ଚାଳିଶ ପଚାଶରୁ ପଚାଶରୁ ଶହେ ଜଣ ଅଧିକ ଶିକାର ହୋଇଛନ୍ତି ସେଥିରେ ଯେଉଁ ଚାରି ଜଣଙ୍କ ବ୍ୟକ୍ତିଙ୍କ ନାଁ କହିଲି ରାକେଶ ପଣ୍ଡା ଭାସ୍କର ମହାଲିକ ନୀତିଶ ପଣ୍ଡା ଅଂଶୁମାନ ମହାନ୍ତି ଜଣେ ବିଜେଡ଼ିର ନେତା ଅଛନ୍ତି ଆମେ କଲେଜର ତ ଆଡ଼ମିସନ୍ ଇନଚାର୍ଜ ଚିନ୍ତି କାହିଁକିନା ସେ ଆମକୁ ଜଣେଇଲେନି ଆମେ ଏମିତି ଇଏ କରିଥିଲୁ ସେ ଯଦି ଭେରିଫିକେସନ୍ କରିଥାନ୍ତେ ଆମକୁ ତ ସେତେବେଳେ ଜଣେଇ ପାରିଥାନ୍ତେ ନା ସେତେବେଳେ ସେ ତ ଆମକୁ ଜଣେଇ ହେଲେନି ଏବେ ଆର୍ଟିଆଇରେ ଯେତେବେଳେ ଏନୁ ଆମ ଉପରେ ନୋଟିସ୍ ଆସିଲା କି ଆମେ ଆର୍ଟିଆଇରେ ଶିକାର ହୋଇଛୁ ଆଜି ସକାଳୁ ତ ଜାଣିଲୁ ହଙ୍ଗାମା କିଛି କିଛି ଦିନ ତଳେ ଆମେ ଗୋଟେ ନୋଟିସ୍ ଆସିଥିଲା ଆମ ନାଁର ଆର୍ଟିଆଇ ଫେକ୍ ଏଇଟା ଫେକ୍ ଜାଣିଥିଲୁ ଫେକ୍ ପି ଏ ସାର୍ଟିଫିକେଟ୍ ଆମେ ଜାଣି ମୁଁ ତ ଜାଣିନି ମୁଁ ହ୍ୟାଣ୍ଡିକ୍ୟାପ୍ଟର ପକେଇଛି ବୋଲି ଯଦି ଆମେ ଜାଣିଥାନ୍ତୁ ଆମେ କରିଥାନ୍ତୁ ଆମେ ହ୍ୟାଣ୍ଡିକ୍ୟାପ୍ଟ ହିଁ ଆଜ୍ଞା ଆମେ ଜାଣିନୁ ସେ ଫେକ୍ ଇଏ କରିଛନ୍ତି ଆମକୁ କହିଲେ ଗୋଟେ ସାର୍ଟିଫିକେଟ୍ ଦିଅ ଆମେ ତୁମେ କରିବୁ ଆମେ କାହିଁ ଜାଣିବୁ ବହୁତ ଆମେ ପଇସା ହିଁ ଦେଇଥିଲୁ ନା ଆମେ ପଢ଼ିବା ପାଇଁ ଆମେ ଜାଣିଲୁ ଯେ ଆର୍ଟିଆଇରେ ଏଇଟା ଫେକ୍ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଏଇଟା ଦେଇକି ସେ ଇଏ କରିଥିଲେ ଆମେ ଜାଣିନୁ ଆମେ କହୁଥିଲି ସେ ଆମ ସାର୍ଟିଫିକେଟ୍ ଧରିକି ଆସିଥିଲେ ଆମକୁ ସାର୍ଟିଫିକେଟ୍ ଇଏ କରୁନାହାନ୍ତି ଫାର୍ଷ୍ଟ ତ ମୋର ଯେତେବେଳେ ସାଇନ୍ସର ପକେଇଥିଲି ମୋର ଭଦ୍ରକ କଲେଜ ଆସିନଥିଲା ତ ତାପରେ ମୋତେ ଆସିକି କହିଲେ କି ତୋର ଆଡ଼ମିସନ୍ଟା ହେଇଯିବ କିଛି ପଇସା ଲାଗିବ ତ ଭଦ୍ରକ କଲେଜରେ ପଢ଼ିବା ପାଇଁ କାହାର ଇଚ୍ଛା ନଥାଏ ତ ମୁଁ ତାଙ୍କୁ ଭାସ୍କର ମହାଳିକ ତାଙ୍କୁ ତାଙ୍କ ଥ୍ରୋରେ ମୁଁ ତ ଦଶ ହଜାର ଟଙ୍କା ଦେଇଥିଲି ଦେଲା ପରେ ତାପରେ ମୋର ସେମାନେ କହିଥିଲେ କି ଅନଲାଇନ୍ରେ ଆପ୍ଲାଏ କରି ଆଡ଼ମିସନ୍ଟା କରିଦେବେ ତ ଆଡ଼ମିସନ୍ ବି ଆସିଲା ଆସିଲା ପରେ ସେମାନେ ମୋର ଆଡ଼ମିସନ୍ ଇନଚାର୍ଜ ସେକ୍ସନ୍ରେ ସେମାନେ ଯାଇଥିଲେ ଯାଇକି ଆଡ଼ମିସନ୍ଟା କରିଥିଲେ କଲା ପରେ ମୁଁ ମୋର ପଢ଼ୁଥିଲି ମୁଁ ବି ଜାଣିନାହିଁ କ'ଣ ଆକ୍ଚୁଆଲି ହେଇଥିଲା ଘଟଣାଟା ତ ତାପରେ ଆଜି କଲେଜରେ ଜଣାପଡ଼ିଲା କି ଏମିତି ସବୁ ଫେକ୍ ସାର୍ଟିଫିକେଟ୍ ଦେଇକି ଆଡ଼ମିସନ୍ଟା କରାଇଛନ୍ତି ତ ୟା ଦେହରେ ଆମର ଭୁଲ କ'ଣ ରହିଲା ଭଦ୍ରକ କଲେଜରେ ପଢ଼ିବା ପାଇଁ ହିଁ ଚାହିଁଥିଲୁ ସିଏ ଏମିତି ମାନେ ବିଜେଡ଼ିରେ କ'ଣ ଅଛନ୍ତି କର୍ମୀ ଅଛନ୍ତି ତାଙ୍କ ଥ୍ରୁରୁ ଏମିତି ମୋତେ ଆସିକି କହିଥିଲେ କି ଆଡ଼ମିସନ୍ଟା କରାଇଦେବେ ଦଶ ହଜାର ଟଙ୍କା ଦେଇଥିଲୁ ଜଣ ମୋ ଭଳିଆ ତ ବହୁତ ଛୁଆ ଦେଇଥିବେ ତା ମାନେ କଲେଜରେ ଆଜି ନୋଟିସ୍ ବାହାରିଲା କି ବହୁତ ଛୁଆ ଦେଇଛନ୍ତି ଏମିତି ପଇସା ବହୁତ ଛୁଆଙ୍କ ନାଁଟା ବାହାରିଛି 243 ଜଣ ଛୁଆ ମାନେ ବାହାରିଛି ତାଙ୍କ ନାଁର ଲିଷ୍ଟଟା ତ ସମ୍ପୃକ୍ତ ଚାରି ଜଣ ଅଛନ୍ତି ମୋ ଜାଣିବାରେ ଭାସ୍କର ମହାଳି ରାକେଶ ପଣ୍ଡା ଅଂଶୁମାନ ମହାନ୍ତି ନୀତିଶ ପଣ୍ଡା ନିହାତି କଲେଜରେ ହିଁ ସମ୍ପୃକ୍ତ ଥିବେ ନା ନହେଲେ ଆଡ଼ମିସନ୍ ଇନଚାର୍ଜ ଯଦି ସେମାନେ ଫେକ୍ ସାର୍ଟିଫିକେଟ୍ ଦେଉଛନ୍ତି ତ ଆଡ଼ମିସନ୍ ଇନଚାର୍ଜ ସେକ୍ସନ୍ ଯେତେବେଳେ ଆଡ଼ମିସନ୍ କରିବାକୁ ଗଲେ ତ ସେତେବେଳେ ତ ସେମାନେ ଭେରିଫାଇ କରୁଥିଲେ ନା ଆଡ଼ମିସନ୍ ସେକ୍ସନ୍ରେ ଯିଏ ଥିଲେ ତ ସେମାନେ ଯଦି ଜାଣିପାରିଥାନ୍ତେ କି ଏଇଟା ଫେକ୍ ତାହେଲେ ସେଇଠି ହିଁ ତାଙ୍କୁ ମନା କରିଦେଇଥାନ୍ତେ ଆମକୁ ନିଜକୁ ମନା କରିଦେଇଥାନ୍ତେ କି ଆଡ଼ମିସନ୍ ହୋଇପାରିବେନି ବହୁତ ଛୁଆ ହେଉଥିବେ କିନ୍ତୁ ଭଦ୍ରକ କଲେଜରେ ପଢ଼ିବା ପାଇଁ କାହାର ଇଚ୍ଛା ନଥାଏ ଯେହେତୁ ସେମାନେ ତାଙ୍କ ଥ୍ରୋରୁ ଆସି ମୋତେ କହିଲେ କି ଆଡ଼ମିସନ୍ଟା କରାଇଦେବୁ କିଛି ପଇସା ଲାଗିବ ତ ସେଇଥିପାଇଁ କିଛି ପଇସା ଦେଇକି ଆଡ଼ମିସନ୍ କରାଇଥିଲୁ କିନ୍ତୁ ଜାଣିନଥିଲୁ ଆମେ ଏମିତି ଫେକ୍ ସାର୍ଟିଫିକେଟ୍ ଦେଇକି ଆଡ଼ମିସନ୍ଟା କରାଉଛନ୍ତି ଆମର